ବିଶ୍ୱ ମଧୁମେହ ଦିବସ ଉପଲକ୍ଷେ ଆଜି କିମ୍ସ ପକ୍ଷରୁ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି କିଟ୍ ଛକ ଯାଇଥିଲା। ରାଲି ମାଧ୍ୟମରେ ସାଧାରଣ ଲୋକଙ୍କୁ ମଧୁମେହ ଉପରେ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ସଚେତନତା ରାଲିରେ କିମ୍ସର ଡାକ୍ତରମାନଙ୍କ ସମେତ ବହୁ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଆଜି ଡାଇବେଟିସ୍ ଡେ ସେଲିବ୍ରେସନ୍ ହେଉଛି ଅଲ୍ ଓଭର୍ ଦ ୱାର୍ଲଡ ବାଇ ଦ ଇଣ୍ଟରନ୍ୟାସନାଲ୍ ଡାଇବେଟିସ୍ ଫେଡେରେସନ୍ ଏଣ୍ଡ WHO। ଏଇଟା ପ୍ରତିବର୍ଷ 14 November ସେଲିବ୍ରେଟ୍ ହୁଏ ଏଣ୍ଡ ଏଇଟା ଷ୍ଟାର୍ଟ ହେଇଥିଲା ବାଇ IDF ଆଉ WHO ଇନ୍ 1991।